ଆଜିର ଆଲୋଚ୍ୟ ବିଷୟ ହେଉଛି ପ୍ରାଣୀ ଟିସୁ। ପ୍ରାଣୀ ଟିସୁ ଶ୍ୱାସକ୍ରିୟା ବେଳେ ଆମ ଛାତିର ସ୍ପନ୍ଦନ ଅନୁଭବ କରିଥାଉ। ସେହିପରି ଚାଲିବା ଓ ଧାଇଁବା ବେଳେ ଗୋଡ଼ର ସଞ୍ଚାଳନ ହୋଇଥାଏ। ଥରେ ଭାବିଲ ଦେଖି, ଶରୀରର ଏହି ଅଙ୍ଗଗୁଡ଼ିକ ସଞ୍ଚାଳନ ହୁଏ କିପରି? ଏହା ପାଇଁ ଆମର କେତେକ ବିଶେଷ କୋଷ ଅଛି, ଯାହାକୁ ପେଶୀ କୋଷ କୁହାଯାଏ। ଏହି ପେଶୀ କୋଷଗୁଡ଼ିକର ସଙ୍କୋଚନ ଓ ପ୍ରସାରଣ ରକ୍ତ ଫଳରେ ମୁଖ୍ୟତଃ ଅଙ୍ଗଚାଳନା ଅମ୍ଳଜାନ ସମ୍ଭବ ଓ ହୋଇଥାଏ। ଖାଦ୍ୟ ଆଦି ପରିବହନ କରି ଶରୀରର ବିଭିନ୍ନ କୋଷକୁ ଯୋଗାଇଥାଏ। ଏହା ସହିତ ଶରୀରର ସମସ୍ତ ଅଂଶରୁ ବର୍ଜ୍ୟବସ୍ତୁମାନ ସଂଗ୍ରହ କରି ତାହା ଯକୃତ୍ ଓ ବୃକକ୍ ଦ୍ୱାରା ନିଷ୍କାସନ କରାଇଥାଏ। ରକ୍ତ ଓ ପେଶୀ ଉଭୟ ପ୍ରାଣୀ ଟିସୁର ଗୋଟିଏ ଲେଖାଏଁ ଉଦାହରଣ। ଟିସୁମାନଙ୍କ କାର୍ଯ୍ୟକୁ ଆଧାର କରି ପ୍ରାଣୀ ଟିସୁକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ଯଥା ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ, ସ୍ନାୟୁ ଟିସୁ। ଏପିଥେଲିଆଲ ଟିସୁ: ଏପିଥେଲିୟମର ଅର୍ଥ ଆବୃତ ବା ଆବରଣ। ଚର୍ମ ଆମ ଶରୀରକୁ ବାହାର ପଟରୁ ଆବୃତ କରି ରଖିଥାଏ। ଶରୀରର ବାହାର ପଟ ପରି ଶରୀରର ଅଭ୍ୟନ୍ତର ବା ଭିତରେ ଥିବା ଅଙ୍ଗମାନଙ୍କରେ ମଧ୍ୟ ଅନେକ ଆବରଣ ରହିଥାଏ। ଯେପରିକି ମୁଖଗହ୍ୱରର ପୃଷ୍ଠସ୍ତର, ଖାଦ୍ୟନଳୀର ଭିତର ପାଖ, ଶିରା ଓ ଧମନୀର ଭିତର ପାଖ, ବୃକକ୍‌ର ମୂତ୍ରନଳିକା ଏହି ଟିସୁ ଦ୍ୱାରା ଆବୃତ ରହି। ଏପିଥେଲିଆଲ ଟିସୁର ଲକ୍ଷଣ: ପ୍ରଥମ, ଏଥିରେ ଅନ୍ତଃକୋଷୀୟ ସ୍ଥାନ ଏବଂ ଅନ୍ତଃକୋଷୀୟ ଆଧାର ନଥାଏ। ଏହାର କୋଷଗୁଡ଼ିକ ପୁନରୁଦ୍ଭବନ କ୍ଷମ। ତୃତୀୟ, କୋଷଗୁଡ଼ିକ ଏକ ଆଧାର ଝିଲ୍ଲୀ ଉପରେ ସଜ୍ଜିତ। କାର୍ଯ୍ୟ: ପ୍ରଥମ, ଶରୀରକୁ ଜଳକ୍ଷୟ, ଆଘାତ ଓ ବାହ୍ୟ ରୋଗ ଜୀବାଣୁ ପ୍ରବେଶରୁ ରକ୍ଷା କରେ। ଦ୍ୱିତୀୟ, ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶ୍ୱସନ, ସ୍ନାୟବିକ ଆବେଗ ଗ୍ରହଣ, ପ୍ରଜନନ ଇତ୍ୟାଦି ପ୍ରକ୍ରିୟାରେ ସାହାଯ୍ୟ କରେ। ଏପିଥେଲିଆଲ ଟିସୁର ପ୍ରକାରଭେଦ: ଗଠନ ଦୃଷ୍ଟିରୁ ଏହି ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ହେଲା, ପ୍ରଥମ, ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ; ଦ୍ୱିତୀୟ, ଜଟିଳ ବା ବହୁ ସ୍ତର ବିଶିଷ୍ଟ ଏପିଥେଲିୟମ। ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସ୍କାମସ୍ ଏପିଥେଲିୟମ, ସ୍ତମ୍ଭାକାର ଏପିଥେଲିୟମ, ଘନାକାର ଏପିଥେଲିୟମ, କୂଟସ୍ତରୀକୃତ ଏପିଥେଲିୟମ। ସ୍କ୍ୱାମସ୍ ଏପିଥେଲିୟମ: ଏହି ଟିସୁର କୋଷଗୁଡ଼ିକ ଅତି ପତଳା ଓ ବହୁ କୋଣବିଶିଷ୍ଟ। କୋଷର ଉଚ୍ଚତା ଅପେକ୍ଷା ପ୍ରସ୍ଥ ବେଶୀ। ଏହି କୋଷଗୁଡ଼ିକ ଏକ ଥାଳି ଭଳି ପୃଷ୍ଠ ଗଠନ କରନ୍ତି। ଖାଦ୍ୟନଳୀର ଭିତର ପାଖ, ଫୁସ୍ଫୁସ୍ର କୋଟରିକା, ବୃକକ୍‌ର ବୋମେନ୍ ଖୋଳ, ମୂତ୍ରନଳୀ ଓ ରକ୍ତନଳୀର ଭିତର ସ୍ତର ଆଦି ସ୍ଥାନମାନଙ୍କରେ ଏହି ଟିସୁ ରହିଥାଏ। ସ୍ତମ୍ଭାକାର ଏପିଥେଲିୟମ: ଏହି ଟିସୁର କୋଷଗୁଡ଼ିକ ସ୍ତମ୍ଭାକାର ବା ସ୍ତମ୍ଭ ସଦୃଶ। କୋଷର ଉଚ୍ଚତା ପ୍ରସ୍ଥ ଅପେକ୍ଷା ଯଥେଷ୍ଟ ଅଧିକ। କେତେକ କୋଷ ସିଲିଆ ବା ପକ୍ଷ୍ମଯୁକ୍ତ ହୋଇଥାନ୍ତି। ସେହି ସିଲିଆଗୁଡ଼ିକର ଗତି ଖାଦ୍ୟନଳୀରେ ଶ୍ଳେଷ୍ମ ବା ମ୍ୟୁକସ୍ ଠେଲିବାରେ ସହାୟକ ହୋଇଥାଏ। ସେହି ସିଲିଆଯୁକ୍ତ ସ୍ତମ୍ଭାକାର କୋଷବିଶିଷ୍ଟ ଏପିଥେଲିୟମକୁ ସିଲିଆଯୁକ୍ତ ସ୍ତମ୍ଭାକାର ଏପିଥେଲିୟମ କହନ୍ତି ଏବଂ ସେହି କୋଷମାନ ଶ୍ୱାସନଳୀ ଓ ଡିମ୍ବନଳୀ ଭିତର ପଟରେ ରହିଥାଏ। କିନ୍ତୁ ସ୍ତମ୍ଭାକାର ଏପିଥେଲିୟମ ଟିସୁ ସାଧାରଣତଃ କ୍ଷୁଦ୍ରାନ୍ତ ଓ ପାକଗ୍ରନ୍ଥିରେ ଦେଖାଯାଏ। ସ୍ତମ୍ଭାକାର ଏପିଥେଲିୟମର କାର୍ଯ୍ୟ: ଏମାନେ ଶୋଷଣ କରି ହଜମ ହୋଇଥିବା ଖାଦ୍ୟର ସାରାଂଶ ଗ୍ରହଣ କରନ୍ତି ଏବଂ କେତେକ ପ୍ରକାରର କ୍ଷରଣ ବା ସ୍ରବଣ କାର୍ଯ୍ୟରେ ସହାୟକ ହୁଅନ୍ତି। ଘନାକାର ଏପିଥେଲିୟମ: ଏହି ଟିସୁର କୋଷଗୁଡ଼ିକ ଆକାର ଘନାକାର ଅର୍ଥାତ୍ କୋଷର ଉଚ୍ଚତା ଓ ପ୍ରସ୍ଥ ପ୍ରାୟ ସମାନ। ଶରୀରର ଶ୍ୱାସନଳିକା, ବିଭିନ୍ନ ଲାଳଗ୍ରନ୍ଥି, ବୃକକୀୟ ନଳିକା, ଯକୃତ, ଓଭାରି ଆବରଣ ଇତ୍ୟାଦି ସ୍ଥାନମାନଙ୍କରେ ଏହି ଟିସୁ ଦେଖାଯାଏ। ଘନାକାର ଏପିଥେଲିୟମ ଟିସୁର କାର୍ଯ୍ୟ: କ୍ଷରଣ ଓ ଶୋଷଣ କ୍ରିୟାମାନଙ୍କରେ ଏହି ଟିସୁ ସକ୍ରିୟ ଅଂଶଗ୍ରହଣ କରେ। କୂଟସ୍ତରୀକୃତ ଏପିଥେଲିୟମ: ଏହି ଏପିଥେଲିୟମରେ ଥିବା ସ୍ତମ୍ଭାକାର କୋଷଗୁଡ଼ିକ ଅସମାନ। ତେଣୁ ଏହା ବହୁସ୍ତର ଭଳି ଦେଖାଯାଏ। ଏହି ଏପିଥେଲିଏଲ ଟିସୁର ସମସ୍ତ କୋଷ ଆଧାର ଝିଲ୍ଲୀ ଉପରେ ହିଁ ସଜ୍ଜିତ ହୋଇ ରହିଥାଏ। ଏହାର କୋଷଗୁଡ଼ିକ ସାଧାରଣତଃ ପକ୍ଷ୍ମଯୁକ୍ତ। ଏହି ଟିସୁ ଘ୍ରାଣପଥ ଓ ଶ୍ୱାସନଳୀ ଆଦିରେ ଦେଖାଯାଏ। କୂଟସ୍ତରୀକୃତ ଏପିଥେଲିୟମ୍ ଟିସ୍ୟୁର କାର୍ଯ୍ୟ ମ୍ୟୁକସ୍ ଓ ଅନ୍ୟାନ୍ୟ ତରଳ ପଦାର୍ଥର ଚଳନରେ ସାହାଯ୍ୟ କରେ। ଜଟିଳ ବା ବହୁ ସ୍ତର ବିଶିଷ୍ଟ ଏପିଥେଲିୟମ୍। ଏହା ଏକାଧିକ ସ୍ତର ବିଶିଷ୍ଟ। ଏହି ଟିସ୍ୟୁ ଶରୀରର ଅଧିଚର୍ମ, ଖାଦ୍ୟନଳୀ, ଶ୍ୱାସନଳୀ, ସ୍ୱେଦଗ୍ରନ୍ଥି, ମୂତ୍ରଥଳୀ, ବିଭିନ୍ନ ଗ୍ରନ୍ଥି ଓ ଜନନ ଆବରଣ ଆଦିରେ ଦେଖାଯାଇଥାଏ।